ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି। ସମସ୍ତେ ବି ଭଲରେ ରୁହନ୍ତୁ। ଆଉ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତାକି ଲାଷ୍ଟରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆସନ୍ତୁ ଦେଖିବା। ଆଜି ସଣ୍ଡେରେ ଆପଣମାନେ ସମସ୍ତେ କ'ଣ କ'ଣ ସବୁ ସ୍ପେଶାଲ୍ ବନାଉଛନ୍ତି, ତ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ମୋର ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ପୁଅ ପାଇଁ ଟିକେ ଖେଚଡ଼ି ବନେଇବାର ଥିଲା। ଏମିତି ସବୁ ଛୋଟ ଛୋଟ ପରିବା ଟିକେ ନେଇକି ତାକୁ ଖେଚଡ଼ି ବନେଇ ଦେଉଛି। ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ କରିଦେଉଛି। ଡାଲି ଟିକେ, ଚାଉଳ ଟିକେ, ପନିପରିବା ଟିକେ, ସବୁଥିରୁ ଟିକେ ଟିକେ ନେଇକି ବାସ୍ ବନେଇ ଦେଉଛି। ଆଉ 3-4 ଦିନ ହେଲାଣି ମୁଁ ଭିଡ଼ିଓ ବି ଦେଇପାରୁନଥିଲି ଏଇଥିପାଇଁ, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ଆଉ ତାପରେ ଆଜି ଇଣ୍ଟରେଷ୍ଟିଂ ଏଇଥିପାଇଁ କହିଲି କି ଆଜି ମୁଁ ମୋର ଫିଲିଙ୍ଗସଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଶେଷରେ ଏମିତି ଜଣଙ୍କୁ ଦେଖେଇବି, ଯାହାକି ମାନେ ଆପଣ ବିଲିଭ୍ କରିନଥିବେ କି ହଁ, ମୁଁ ଏଇ ଜିନିଷଟା ଦେଖେଇବି ବୋଲି ଆପଣମାନଙ୍କୁ କହୁଥିଲି। ତ ପ୍ଲିଜ୍ ସ୍କିପ୍ କରନ୍ତୁନି, ଭଲସେ ଭଲରେ ଦେଖନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ପୁଅ ପାଇଁ ମୁଁ ଏଠି ବନେଇ ଦେଉଛି, କାହିଁକିନା ପୁଅ ଜଲ୍ଦି ଖାଇକି ଶୋଇପଡ଼ିବ। ବହୁତ ସକାଳୁ ଉଠି ପଡ଼ୁଛି ନା। ବାସ୍, କିଛି ନେଉନି, ଆଉ ଟିକେ ସୋରିଷ ଫୁଟଣ ଦେଇକି, ଭୃସଙ୍ଗ ପତ୍ର ଟିକେ ପକେଇକି ବାସ୍ ବାସ୍ ପକେଇ ଦେଉଛି। ପୁଅ ପାଇଁ ସେପଟେ ଖେଚେଡ଼ି ବସେଇ ଦେଇଛି। ବାସ୍, ଏଠି ଅଳ୍ପ ଟିକେ ଟିକେ ବାସନ ସବୁ ପଡ଼ିଥିଲା ସକାଳର, ତାକୁ ମଧ୍ୟ ମୁଁ ଏଠି ସଫା କରିଦେଉଛି। ସଫା କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ତିନିଟା ଭେଣ୍ଡି ନେଇଛି ଆଉ ଶୁଖୁଆ, ବାକି ବାଇଗଣ ଟିକେ। ତାକୁ ନେଇକି ଆଜି ଟିକେ ପୋଡ଼ା ହେବ ଆଉ ଦଳିକି ପଖାଳ ଖିଆ ହେବ। ବହୁତ ଦିନ ହେଲାଣି ଶୁଖୁଆ ଖିଆ ହେଇନଥିଲା ଏଇ ଶୁଖୁଆଟା। ଆଉ କିଛି ନାହିଁ, ସେମିତି ସିମ୍ପଲି ଭାବରେ ପୋଡ଼ିକି ହିଁ ଖାଇବ, କାହିଁକିନା ଭାଜିଲେ ପୋଡ଼ାଟା ମାନେ ଭିତରେ ବହୁତ ଡିଫରେନ୍ସ ଆସେ। ପୋଡ଼ିଦେଲେ ତା'ର ସ୍ମେଲଟା ବହୁତ ଆସେ। ଆଉ ପଖାଳ ସହିତ ଆଉ କିଛି ବି ଲୋଡ଼ା ପଡ଼େନି, ଏଇ ହେଇନି ହିଁ ଖାଇ ହେଇଯାଏ। ଆସନ୍ତୁ ଆପଣମାନେ ଯଦି ଖାଇବେ ମୋ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସବୁ କାମ ଫିନାଲି ସରିଗଲା, ଖିଆପିଆ ସରିଲା। ପୁଅକୁ ଶୁଆଇ ଦେଇକି ମୁଁ ଏଠି ଆସିଛି, ନହେଲେ ସେ ତ ବିଲକୁଲ ବି ଭଏସ୍ ଦେବା ପାଇଁ ଏଠି ମୋତେ ହେଲ୍ପ କରେନି, ବହୁତ ଚିଲ୍ଲାଏ। ଆଉ ସେଥିଲାଗି ଭାବିଲି ତାକୁ ଶୁଆଇ ଦେଇକି ହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିବି। ଆଉ ଏବେ ସବୁ କାମ ସରିଗଲା ନା, ତ ଆପଣମାନଙ୍କୁ ଜଣାଉଛି କି ମୁଁ 2-4 ଦିନ ହେଲାଣି ଭିଡ଼ିଓ ଏଇଥିପାଇଁ ବନେଇ ପାରୁନଥିଲି, ମୋ ଦେହ ଟିକେ ଭଲ ନଥିଲା। ଆଉ ଗୁରୁବାର ଦିନ ସନ୍ଧ୍ୟାରେ ଆମେ ସାଇ ମନ୍ଦିର ଯାଇଥିଲୁ। ଆଉ ସେଇଠି ହିଁ ମୁଁ ଗୋଟେ କଥା ମନେ ପଡ଼ିଗଲା ନା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୋ ସହିତ କ'ଣ ଘଟିଥିଲା, କ'ଣ ନାହିଁ, ସେସବୁ ସେୟାର କରିବି। ବଟ୍ ଭିଡ଼ିଓଟା ଟିକେ ଲେନ୍ଥ ହେଇଯିବ ନା, ସେଥିଲାଗି ଆଜି ସେସବୁ ଜିନିଷ ସେୟାର କରୁନି। ବାସ୍, ମୁଁ ମନ୍ଦିର ଯେଉଁ ଯାଇଥିଲି, ସେଠି ଟିକେ ଟିକେ ସବୁ ସୁଟ୍ କରିଥିଲି ଆଉ ସେଇଟା ଆପଣମାନେ ଦେଖନ୍ତୁ। ଆଉ ବାବାଙ୍କୁ ନିଜର ଦୁଃଖ ଜଣାନ୍ତୁ, ସୁଖ ଜଣାନ୍ତୁ, ସବୁ କିଛି ସେୟାର କରନ୍ତୁ। ବାସ୍, ଭଗବାନ ତୁମ କଥା ସବୁ ଶୁଣନ୍ତୁ, ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ ସପରିବାରକୁ। ଆସନ୍ତୁ ଦେଖିବା ସେ ଭିଡ଼ିଓଟି କେମିତି ହେଇଛି। ଆଉ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ମୋର କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଥିଲା, ସବୁ କିଛି ସେୟାର କରିବି। ତ ଆସନ୍ତୁ ଯିବା ଦେଖିବା ଭିଡ଼ିଓଟିକୁ। ଏଠି ପୁଅ ଆଉ ତା ବାବା ଯାଉଛନ୍ତି। ୟାଙ୍କ ଗୋଡ଼ ଆକ୍ଚୁଆଲି ଟିକେ ଖରାପ ଅଛି ନା, ସେଥିଲାଗି ପୁଅ ତାଙ୍କୁ ସବୁବେଳେ ତାଗିଦ କରିକି ନେ, "ବାବା, ଧୀରେ ଯାଅ, ଧୀରେ ଯାଅ" କହିକି। ଏବେ ବର୍ତ୍ତମାନ ଆମେ ରୋଡ଼ରେ ପହଞ୍ଚି ଗଲୁଣୁ। ଆଉ ବର୍ଷା ପାଗ ଟିକେ ହେଇଥିଲା ନା, ସେଥିଲାଗି ଜଲ୍ଦି ଯାଇକି ଜଲ୍ଦି ଆସିବାର ପ୍ଲାନିଂ ଥିଲା ଆମର। ଆଉ ଦେଖନ୍ତୁ, ପାଖାପାଖି ହେଇଗଲୁଣି ମନ୍ଦିରର ଆଉ ଇଭିନିଂ ବି ହେଇଗଲାଣି। 15 କିଲୋମିଟର ପାଖାପାଖି ହେବ ବୋଧ ହୁଏ ଆମ କ୍ୱାର୍ଟରଠୁ ମନ୍ଦିରଟା। ତ ଆସନ୍ତୁ ଦେଖିବା। ଜଣେ ଜଣେ ଲୋକ ବି ଚାଲି ଚାଲିକି ସବୁ ଆସୁଛନ୍ତି, ପାଖାପାଖି ଲୋକମାନେ ସବୁ। ଆଉ ଅଳ୍ପ ଲୋକ ହେଇଛନ୍ତି, ଯେହେତୁ ଆରତୀର ଟାଇମ୍ ହେଇନି ନା, ସେଥିଲାଗି ଅଳ୍ପ ଅଳ୍ପ ଲୋକ ସବୁ ହେଇଛନ୍ତି। ଦେଖନ୍ତୁ, ଏଇ ଜିନିଷଟା ନା, ଏଇଟା ହେଉଛି ଟୋଟାଲ୍ ମନ୍ଦିରର ପ୍ରୋଜେକ୍ଟଟା। କିଏ କେଉଁଠିକି ଯିବାର ଥିଲେ ଏଇଠି ଭଲ ଭାବରେ। ଆକ୍ଚୁଆଲି ମନ୍ଦିର ଭିତରେ, ମାନେ ବାବାଙ୍କ ପାଖରେ ଦୀପ ଜାଳିବା, ଧୂପକାଠି ଜାଳିବା, ଭୋଗ କରିବା, ଏସବୁର ମାନେ ଆଲାଉ ଏଠି ନଥାଏ ଏସବୁ ଜିନିଷ କରିବା ପାଇଁ। ତ ମନ୍ଦିର ସାଇଡ଼୍ରେ ଗୋଟେ ଷ୍ଟାଣ୍ଡ ଏମିତି ଅଛି, ତ ସେଇଠି ସମସ୍ତେ ଦୀପ ଜାଳନ୍ତି, ଧୂପ ଜାଳନ୍ତି। ଆଉ ଦେଖନ୍ତୁ, ବାବାଙ୍କର ଏଠି ଗୋଟେ ସୁନ୍ଦର ମୂର୍ତ୍ତି ସ୍ଥାପନା ହେଇଛି। ସେଠି ବି ଦୋଳା ବି ଅଛି, ଲୋକମାନେ ଆସିକି ଦୋଳାରେ ଝୁଲଉଛନ୍ତି ବାବାଙ୍କୁ। ଏ ପରିବେଶଟା ନା ଏତେ ଶାନ୍ତି ଆଉ ଆତ୍ମା ପୁରା ଭରିଯାଏ ଖୁସିରେ, ମାନେ ଆନନ୍ଦ ଦିଏ। ବହୁତ ହି ବଢ଼ିଆ ଲାଗେ ଏଠିକି ଆସିଲେ, ଦୁଃଖ ମାନେ ଭୁଲି ହେଇଯାଏ କିଛି କ୍ଷଣ ପାଇଁ। ଆଉ ସେଇ ଯେଉଁ ରୁମ୍ଟା ଆପଣ ଦେଖିଲେ ନା, ସେଇ ରୁମ୍ରେ ଆକ୍ଚୁଆଲି ବାବାଙ୍କର ଯେଉଁ ଧୂନିଟା ନା ସେଠି ଜଳେ ଆଉ ବିଭୂତି ଯେଉଁ ସବୁ ଆସେନି କି, ସେଇଠୁ ହିଁ ବିଭୂତିଟା ଆସେ। ଆଉ ଏବେ ମୋର ସବୁ ଦୀପ ଜଳା ସରିଲା। ବର୍ତ୍ତମାନ ତାଙ୍କୁ କହୁଛି, ତୁମେ ଯାଅ ଦୀପ ଜାଳିକିନା ଆସ ବୋଲି। ପୁଅ ବି ଏଠି ମଝିରେ ମଝିରେ ଟିକେ ହଇରାଣ କରୁଛି। ଚଳିବ, ଛୋଟ ଛୁଆ ସେମିତି କରନ୍ତି। ଆଉ ମୋତେ ବହୁତ ହି ସତରେ ବାବାଙ୍କ ପାଖକୁ ଆସିଲେ ନା ମୋର ସବୁ ଦୁଃଖ ଯେମିତି ଚାଲିଯାଏ କିଛି କ୍ଷଣ ପାଇଁ। ଦେଖନ୍ତୁ ବର୍ତ୍ତମାନ ବାବାଙ୍କର ଆରତି ବି ଷ୍ଟାର୍ଟ ହେଇଗଲାଣି। ଲୋକ ସଂଖ୍ୟା ମଧ୍ୟ ବଢ଼ିବାରେ ଚାଲିଛି। ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। संयुक्तानां बाहिरान्योजितं मया दीपं प्राणदेवी त्रिलोकमितराबहं करचरणकृतं वा कायजं करमजं वा श्रवणनयनजं वा मानसं वा अपराधं विहितं विहितं वा सर्वमेतत्। ଏଠି ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ଛୁଆ ଦେଖିବା ପାଇଁ ବି ବହୁତ ମାନେ ମଜାରେ ହିଁ ଦେଖିବେ, କାହିଁକିନା ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ମହାଦେବ ଜୀ ବି ଅଛନ୍ତି। ତ ଏବେ ଆମର ଦର୍ଶନ ସରିଲା, ତ ଆମେ ଏବେ ଚାଲିଲୁ ଘରକୁ। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, 9:30 ପାଖାପାଖି। ଆପଣମାନେ ସବୁ ବାବାଙ୍କ ଦର୍ଶନ ଭଲରେ କରନ୍ତୁ, ଦୁଃଖ ସୁଖ ସବୁ ଜଣାନ୍ତୁ। ବାସ୍, ମୁଁ ବି ଏତିକି ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହ ଆଉ ଖୁସିରେ ରୁହ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଓମ୍ ସାଇରାମ।